पियाज कल हाय सांग मैंने जय जगन्नाथ आपण मैंने केमी अच्छे आशा कर सब भल थे मुझे बहुत बढ़िया आज आउ गोटे फ्रेश ब्लॉग आपको स्वागत तो आज कौन हो आज मटन हो आज हूँ मटन डिकेना पूरा सका सका 2.5 किलो मटन आनी दे क्रिकेट खेल जाइए आम बर्तमान क्रिकेट खेल आसलु नना मटन मटन धोई फ्रेश कर गुड़ा गाड़ी लंका लुण हलदी गुड़ा रखी बर्तमान पियाज कटा चलती अजय जाइए उपरको अदा रसुण पेस्ट करने स्टार्ट करिया चलो देखा नना के समय लगे पियाज कटा आ 2 मिनट सरी जीव पियाज पूरा नना पूरा फ्रेश कर काटिक रखी ना होटेल थी कि सुंदर भाव में पियाज गुड़ा काटी हेलमेट आनीदेवे ना आखि पड़ुची ओ पियाज काटिले कहीं मनीष कांदे मुझे जानी चलो देखिए मटन टा मटन पूरा रेडी होके अच्छी ना तो सब लुण हलदी गुड़ा बोधे हाँ ठीक अच्छे आज पूरा कषिक रोषे करिया सीटी मारियानी आज टाइम लागू बरम कषिक रोषे करिया डिकेना जमी खाई पूरा खुशी हम आज सब छुआ कौन शुई नाइट शिफ्ट ना ना चिकेन हो कि मटन टे आलू न पड़े टेस्ट नहीं नो टेस्ट नहीं आलू भी जदि आम भजा अपेक्षा कंचा पकेबा ता देह आउरी टेस्ट मु भाबुची कंचा पकेबी भाजीबिनी होता नहीं भल हम भल हो तो हांडी बसी गला एठी अदा रसुण पेस्ट अजाणी कर देजी आलू भी कटा रही पियाज रही एपटे मटन तो गुड़ा अच्छे तो चलतु स्टार्ट करवा हांडी गरम हो हांडी गरम है पूरा मसला वाला रोषे कर तेल पड़ी गरम ना चीनी पक बस चीनी पड़गला आमर तेल गरम है मु तेजपत्र आ किसी गोटा मसला ऐड कर देछि चीनी रो भी कलर आसी गलानी एबे चलते ऐड करबा एथरे कोन जीरा जीरा परे पियाज पियाज बर्तमान पड़ी पियाजटा भल भाव हाँपाई आम टे किस समय घोड़ेदवा ना कौन ना घोड़ेदवा किस जाऊ देखा से ऊपर टे रोषे करने असुविधा है ना एठी नहीं जाए ये भल सुविधा हम ये लाइट पड़ी ये रोषे हम गरम थो अजाड़ी कौन करछे कौन कर शोच हाँ हाँ शो पड़ पियाजर कलर धीरे धीरे चेंज हो आसला एपटे नना गोटा गरम मसला को भाजी नौ ग्राइंडिंग कर पूरा किशोर भाई मटन जो पड़े लास्ट को से पड़ो आज फाइनाली आसी मेन लोक पहुंची ऑर्गेनाइजर दीपक कुमार तो समस्ते भाई जानी थी ना बहुत बड़ा अच्छी क्रिकेट खेली 2 जन आसले केते रन कला आज केना 226 तमे का एगेंस्ट टीम करथिले 236 हां 25 ओवर हमें 20 ओवर पिटी देनु और बळिला 5 ओवर वेरी गुड हां
ଆଜି ମଟନ ବିଷୟ ଚାଲିଛି ରୋଷେଇ, ଦେଖାଯାଉ କଣ ହଉଛି ଆଉ ଖାଇତେ ମିଳିବ କି ନାହିଁ। ମା ଗଙ୍ଗେଇ ଯାଉ, ଭୋକ ତ ଲାଗିଲା। ଚାଉଳ ପାଇଁ ଆଜି ବି ଡବଲ ଭୋକ ଲାଗୁଛି। ଆଉ ରବିବାର ଅଛି, ତାପରେ ମଟନ ହେଇଛି। ହଁ ଆଉ ଏତେ ସବୁ ବାର ଖେଳିକି ଆଇଲା ପରେ ପୁରା ତ ଅଛୁ ଆଉ। ଗାଧେ ଗାଧେ ପୁରା ଫ୍ରେଶ ହେଇଯାଉ। ପୁରା ମାଡ଼। କଷି କଷି ପୁରା ମଟନ ଆଜି ରୋଷେଇ କରି ଦେଖିଆ ଆଜି କେତେ ମାନେ ଭାତ ଯେମିତି ଦେଇଦବ ଯେମିତି ବିଲେଇ ଚାଉଳ ତ ନାହିଁ, କଣ ଭାତ ଖାଇବ? ଅଣାଯିବ ଆଉ ବିଲେଇ ଯେମିତି ଝୁଣ୍ଟିବ, ଚାଉଳ ଦେଇଦବ ବାସ୍। ଖାଇଦବା 2-4 କିଲୋ ନନା ଚାଉଳ। ତାଙ୍କର ହଉଛି ପୁରା ଅଦା ରସୁଣ ପେଷ୍ଟ କରିଦୁ, ପିଆଜ କଟା, ଆଳୁ କଟା ସବୁ ପୁରା ରେଡି କରି ରଖିଦେ। ତାଙ୍କ କାମ ଅଛି ବା ରାମୁ ଚାଚା। ନନା ଆମ ଚାଚା ନୁହେଁ କାକା। ହଁ ସେ କାକା। ନନା କିଛି କୁହ। ନା କଣ କଣ ବଡ ଭାଇ ଯେତେବେଳେ କହୁଛନ୍ତି ଆଉ ବଡ ଭାଇ ବାପ ସମାନ। ହଁ ଠିକ ଅଛି। ଆଉ ମାଛଟା କାଢି ତମେ ଏବେ ଫ୍ରେଶ ହୁଅ। ବ୍ଲଗ କରୋନା ଚାଲିବ। କରୋନା ମାଣ୍ଡି ବସছে। ସ୍ମୃତି ଫୋନ କରିଥିଲେ, ସ୍ମୃତି ଆଉଛି। ତାକୁ କିଛି କାକୁଡି ଆଉ ଦଉନି ଅଛି ସାଲାଡ ପାଇଁ। ରୁଟି ଯାଇଛି ଗାଡି ଆଣିବା ପାଇଁ। କୋଉଠୁ? ତା ଗାଡି ଯୋଉ ବନେଇବା ପାଇଁ ଦେଇଥିଲା। ସେଇଥିପାଇଁ ଫୋନ କରିଥିଲେ। ହଁ ସେଟା ଯାଇଛି, ସେ ଫେରିଲେ ଏଠିକି ଆସିବ ଆଉ। ହଉ ଚାଲନ୍ତୁ ଦେଖିବା ପିଆଜ କେତେ ହେଲାଣି। ନନା ପିଆଜ ଦିଏଟା କାଢିଲ। ପିଆଜ ନାଲି ପଡିଗଲାଣି। ବଢିଆ। ପିଆଜର କଲର ପୁରା ନାଲି ହେଇ ଆସିଲାଣି। ସେପଟେ ନନା ଗରମ ମସଲାକୁ ଭାଜିକି ରଖିଦେଇଛନ୍ତି, ଗୋଟା ମସଲା ତାକୁ ଗୁଣ୍ଡ ହବ। ପୁରା କିଶୋର ଭାଇନାଙ୍କ ଗୁଣ୍ଡ ପଡ଼ିବ। ନା ପିଆଜ ହେଇଗଲାଣି। ଗରିବ ଅନୁଷ୍ଠାନ। ଏଟା କଣ ପକେଇଲେ? ଲଙ୍କା ଗୁଣ୍ଡ ପକେଇନି, ଲଙ୍କା ପଡିଲା, ହଳଦୀ ହଳଦୀ ପଡିଗଲା, ପିଆଜ ପୁରା ହେଇଗଲାଣି। ଏବେ ଏଥର ଦେଇଦେବା ଅଦା ରସୁଣ ପେଷ୍ଟ। ପାଣି ଆଣ ଟିକେ। ଫୁଲ କରି ଆଣ ସେଥିରେ ପାଣି ଫୁଲ କରି ଆଣ। ମସଲା ଆମର କଷା ଚାଲିଛି। କଲରଟା କେମିତି ପୁରା ଆଇଲାଣି। ମସଲା ହେଇଗଲାଣି ନା? ପାଖାପାଖି ହେଇ ଆସିଲାଣି, ଆଉ କିଛି ସମୟ ନବ। ଏଥିରେ ମୁଁ ଆଡ଼୍ କରିଦେଇଛି ଗରମ ମସଲା, ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ଆଉ କିଛି ସମୟ ପରେ ମସଲା ହେଇଯିବ। ମସଲା ପ୍ରାୟ ହେଇ ଆସିଲାଣି, 80% ପାଖାପାଖି ହେଇଗଲାଣି ନା ହେଲାଣି ଆଉ। ହଁ ନା ମଟନଟା ପକାଉ। ଗ୍ୟାସ୍ଟା ଟିକେ କମେଇଦେବା। ନନା ପୁରା ଟିକେ ନା ପୁରା ଚର୍ବି ପିସ୍ ନେଇକି ଆଇଛି। ମଟନ ଆଜି ଧୀରେ ଧୀରେ ପକାଉ। ପୁରା କାଡ଼ୁ ଗରୁ ଟିକେ ନା ସକାଳୁ ସକାଳୁ ପୁରା 7ଟା ବେଳୁ ଯାଇକି ପୁରା ପିଓର ମଟନଟାକୁ ନେଇକି ଯାଇଛି। ପୁରା ସିନା ପିସ୍। ଟିକେ ନନାଙ୍କର ଭାରି
ପସନ୍ଦ ଖାଦ୍ୟ ମଟନ, ତେଣୁକରି ଯିଏ ବି ଡାକିବେ ମଟନ କଲେ ତାଙ୍କୁ ଡାକିବେ, ଆଜ୍ଞା। ନହେଲେ ସେ ଯିବେ ନାହିଁ। ନା ଆମେ ଯେତେବେଳେ ଲକଡାଉନରେ ଆମେ ଯେତେବେଳେ ଥିଲୁ ୱାର୍କ ଫ୍ରମ୍ ଚାଲିଥିଲା, ଆମର ଲିପୁ ଭାଇ ରୁମ୍ର ସବୁବେଳେ କ'ଣ ଭାବେ ଚିକେନ ପକୋଡ଼ା ସବୁବେଳେ ପାଖାପାଖି କୁଇଣ୍ଟାଲ ଖଣ୍ଡେ ପକୋଡ଼ା ବୋଧେ ମୁଁ ଖାଇ ଦେଇଛି ଲକଡାଉନରେ। ମାନେ ଚାରି ପ୍ରାଣୀ ଚିକେନ ମୁଁ ଲିପୁ ଭାଇ ତା ଭାଇ ଚିକେନ ଚର୍ବି ନେଇଯାଇଛି କେତେ ମାଜି ଭଲ ଭାବରେ ଗୁଳେଇ ଦେଇଛି ମଟନଟାକୁ। କିଛି ସମୟ ପାଇଁ ଘୋଡ଼ିଆ ପାଇଁ ଛାଡ଼ିବ ଆଉ। କ'ଣ କରୁଛ ନା ଭଲ ଭାବେ ଗୋଳେଇ ଦେଇ ତାକୁ ଢାଙ୍କୁଣି ମାର। ହଁ ନା ଚିକେନଟା ମଟନଟା ଗୋଟେ ଦେଖିବା। ପିସ୍ ବଡ଼ ବଡ଼ ହେଇଛି ନୁହଁ? ସକାଳୁ ସକାଳୁ ପ୍ରବଳ ଭିଡ଼ ଥିବେ ନା, ଯାହା ହଉ ମିଳିଯାଇଛି ଆମକୁ ଫ୍ରେଶ୍ ମଟନଟା, ସେଇଟା ବଡ଼ କଥା। ତାପରେ ବି ଆଜି ସଣ୍ଡେ ତାର ଗୋଟିଏ ଦିନ ବେପାର 15-20 ଟଙ୍କା ଖର୍ଚ୍ଚ କାଟିବ। ଆଉ ଯେତିକି ସବୁ ଓଡ଼ିଆ ଲୋକର ଆମର ସେ ହେଉଛି ମାନେ ତାର ଭେଜାଲ ପାଇବନି। ଅଲଗା ମାନେ ମେଣ୍ଡା ଦେଇ ଦେଉଛନ୍ତି ନା, ସେ ଆଖି ଆଗରେ କାଟିବ ସମସ୍ତଙ୍କର, ସେଇଠି କାଟିକି ଦେବ। ଲୋକଙ୍କର ଆଗରୁ କାଟିକି ରଖି ଦେଉଛନ୍ତି ନା, କାହିଁକି ଦେଉଛନ୍ତି ଦେଖିବ ତା ଛଡ଼ା ନାହିଁ। ସେଇଠି କାଟିବ, ଗୋଟେ ସରିଲା ପରେ ଆଉ ଗୋଟେ କରିନାହାନ୍ତି ଲୋକ, ସେଇଥିପାଇଁ ଭିଡ଼ ହୁଅନ୍ତି ରବିବାରିଆ। ସକାଳ 5ଟା 5:30 ଲୋକ ଯାଆନ୍ତି ଆଣିବା ପାଇଁ। ମଟନ ଆମର 50% ହେଇଗଲାଣି ନା, ଆଳୁ ବି ପକେଇ ଦେଇଛି ତା ମଝିରେ। କଲରଟା ଦେଖନ୍ତୁ, ମଟନ ଭଳିଆ ଦେଖାଯାଉଛି। ଭଲ ଅଛି ନା କଲରଟା? କଲର ଭଲ ଅଛି, ସ୍ମେଲ ବି ଭଲ ଆସୁଛି ତ? ଭଲ ଆସୁଛି, କିନ୍ତୁ ଭୋକ ଲାଗିଲାଣି। ସ୍ମେଲରେ ଭୋକ ଲାଗିଲାଣି, ତାହେଲେ ଭାବି ପାରୁଥିବ। ଏଥିରେ ନା ଟମାଟୋ ପକେଇଲ? ଟମାଟୋ ଗୁଳେଇଦେବା, ଟମାଟୋ ପକେଇଲେ ଗୁଳେଇ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ତା ଭିତରେ ସିଝିଯିବ। ଗୋଟେ ମଟନ ମସଲା ଆଉ ଟିକେ ଆଡ଼୍ କରିଦେବା ନା କ'ଣ? ଆର୍ଚି ମଟନ ମସଲା, ବେଙ୍ଗଲ ବ୍ରାଣ୍ଡ, ଏଟା କର୍ଣ୍ଣାଟକ ବ୍ରାଣ୍ଡ। ଆଉ ଯେଉଁ ବେଶିକି ରଖିଛନ୍ତି ଗୁଣ୍ଡ କରିକି, ସେଥିରୁ ଟିକେ କିଛି ପକେଇବା। ଲାଷ୍ଟକୁ ଝୋଳ ହେଲା କରି ଦେବା ଆଉ। ଗରମ ମସଲା ସେଇଟା ନା, ଗରମ ମସଲା ବାସ୍ ଗୁଳା ଦେବା। ଆଳୁ ସିଝିଲା ବେଳକୁ ମଟନ ହେଇଯିବ ଆଉ। ନା ଧଣିଆ ପତ୍ର ପକେଇ ଗୁଳେଇ ଦେବା ଆଉ।
ଆଳୁ ବି ସିଝିଗଲାଣି ପକେଇ ଦେଇଥିଲି। ଆଳୁ ବି ସିଝି ଗଲାଣି ବୋଧେ। ହଁ ଆଳୁ ସିଝିଗଲାଣି। ମଟନ୍ ଆଳୁ ଆପଣ ଲାଗିଛି ବୁଝିଲ ନା। ଟେଷ୍ଟଟା ବଢ଼ିଆ ଲାଗେ। ତା ସିଟି ମାରେ ତା ବାସ୍ନା ବାହାରିବ ଇଏ। ମଟନ୍ ହେଇଗଲାଣି ନା ଅଳ୍ପ ସମୟ ଲାଗିବ ଟିକେ କଷିବା ପାଇଁ ଆଉ କଷିକି ରୋଷେଇ ହେଉଛି ପୁରା ମାଲ ମହୁ ପୁରା ଗୁଆ ଘିଅ। ଆଳୁ ସିଝିଗଲାଣି ନୁହଁ? ଆଳୁ ସିଝିଗଲାଣି, ମଟନ୍ ବି ହେଇଗଲାଣି। କ'ଣ ଏତେ ଲେଟ୍ ଗୋଟେ ଅପେକ୍ଷା କରି କରି ତମେ ଆଉଛ ଗୋଟେ ବେଳେ। ଭାଇ ପୁଅଟା କାଲି ରାତି 4ଟାରେ ଶୋଇକି 12ଟାରେ ଉଠିନି, ଆଉ କ'ଣ କରିବା? ନାଇଟ୍ କରି ନିଦ ହଉନି। କ୍ରିକେଟ ଖେଳିବା ପାଇଁ ଫୋନ୍ କରାହେଇଛି ତମେ ଆସୁନ। ନନା ତାଙ୍କର ପୁରା ପେଟ ହେଇଗଲାଣି। ନନା ହାତ ବସିଗଲା। ନନା କାଟିଗଲେ। ଫାଇନାଲି ମଟନ୍ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ମଟନ୍ ତ ରେଡ଼ି। ଏବେ ନନା ପ୍ରସ୍ତୁତ କରୁଛନ୍ତି ସାଲାଡ଼। କାକୁଡ଼ି ପିଆଜ କାଟି ସାରିଲେଣି। ଆଉ ଅଳ୍ପ ସମୟ ଲାଗିବ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା ଆଉ। ଆମର ମଟନ୍ ରୋଷେଇ ସରି ଏବେ ଆମେ ଖାଇବା ଅଧା ସରିଲାଣି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଆଉ ମଟନ୍ ତରକାରୀ ଯେଉଁ ରୋଷେଇ ହେଇଛି ତା ପ୍ରୋସେସ୍ଟା ଠିକ୍ ଅଛି କି ନାହିଁ ଜଣାଇବେ। ଆଉ ଯେଉଁମାନଙ୍କୁ ଭଲ ଲାଗିଛି ସେମାନେ ଘରେ ବି ଏମିତି ବନାନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ଆପଣ